ଜୀବନରେ ତିନିଜଣ ଲୋକଙ୍କୁ କେବେ ବି ନ ଭୁଲିବା ଦରକାର। ପ୍ରଥମ ଲୋକ ଯିଏ ଖରାପ ପରିସ୍ଥିତିରେ ଆମ ସହିତ ରହିଥାଏ। ଦ୍ୱିତୀୟ ଲୋକ ଯିଏ ଖରାପ ପରିସ୍ଥିତିରେ ଆମକୁ ଛାଡ଼ି ଚାଲିଯାଏ। ତୃତୀୟ ଲୋକ ଯିଏ ଆମ ପାଇଁ ଖରାପ ପରିସ୍ଥିତି ସୃଷ୍ଟି କରିଥାଏ। ଦିନେ ସୁନା ଲୁହାକୁ ପଚାରିଲା, ଆମ ଦୁଇ ଜଣଙ୍କୁ ଲୁହାର ହାତୁଡ଼ିରେ ପିଟାଯାଉଛି, କିନ୍ତୁ ତୁ ଚିଲଉଛୁ କାହିଁକି? ଲୁହା ସୁନାକୁ କହିଲା, ଯେତେବେଳେ ନିଜର ଲୋକ ନିଜକୁ ମାରେ, କଷ୍ଟଟା ବହୁତ ହୁଏ। ଜୀବନରେ ଭଲ ଲୋକ ଖୋଜିବାର ଆବଶ୍ୟକତା ନାହିଁ। ନିଜେ ଭଲ ହୋଇଗଲେ ଦୁନିଆ ନିଶ୍ଚିତ ଭଲ ହୋଇଯିବ। ଯଦି ଦରକାର ପଡ଼ିଲେ ଲୋକେ ଆମକୁ ଖୋଜୁଛନ୍ତି ତ ଦୁଃଖ କରିବାର ଆବଶ୍ୟକତା ନାହିଁ। କାରଣ ମହମବତୀକୁ ଲୋକ ଅନ୍ଧକାର ହେଲେ ହିଁ ଖୋଜିଥାନ୍ତି। ପତ୍ନୀ ଆଉ ପରିସ୍ଥିତି ବେଳେବେଳେ ବହୁତ ପରିଶାନ କରନ୍ତି। ଯେତେବେଳେ ସାଥ୍ ଦିଅନ୍ତି, ସେତେବେଳେ ଜୀବନ ବଦଳାଇ ଦିଅନ୍ତି। ପ୍ରେମ ପାଇଁ ସମର୍ପଣ ଦରକାର। ବିଶ୍ୱାସ ପାଇଁ ନିଷ୍ଠା ଦରକାର। ସମ୍ପର୍କ ପାଇଁ ସମୟ ଦବା ଦରକାର। କିଏ କହେ ସମ୍ପର୍କ ମାଗଣାରେ ମିଳେ। ମାଗଣାରେ ଏଠି ପବନ ବି ମିଳେ ନାହିଁ। ଗୋଟିଏ ଶ୍ୱାସ ସେତେବେଳେ ଭିତରକୁ ଯାଏ, ଯେତେବେଳେ ଗୋଟିଏ ଶ୍ୱାସ ବାହାରକୁ ଆସିଥାଏ। ଭାଗ୍ୟ ଆମ ହାତରେ ନାହିଁ, କିନ୍ତୁ ନିର୍ଣ୍ଣୟ କରିବାର ଶକ୍ତି ଆମ ହାତରେ ଅଛି। ଭାଗ୍ୟ ଆମ ନିର୍ଣ୍ଣୟ ବଦଳାଇ ପାରିବ ନାହିଁ, ଆମ ନିର୍ଣ୍ଣୟ ଭାଗ୍ୟକୁ ବଦଳାଇ ଦେଇପାରିବ। ଯୁବକ ଭବିଷ୍ୟତକୁ ନେଇ ବଞ୍ଚେ, କିନ୍ତୁ ଭବିଷ୍ୟତର କଳ୍ପନା ଜଳ୍ପନା କରେ। ବୃଦ୍ଧ ବ୍ୟକ୍ତିଟିଏ ଅତୀତକୁ ନେଇ ବଞ୍ଚେ, ଆଉ ଶିଶୁଟିଏ ବର୍ତ୍ତମାନକୁ ନେଇ ବଞ୍ଚେ। ଭବିଷ୍ୟତ କଥା ଚିନ୍ତା କରୁଥିବା ଯୁବକ ପାଖରେ ନା ଶାନ୍ତି ଥାଏ, ନା ଅତୀତ କଥା ଚିନ୍ତା କରୁଥିବା ମଣିଷ ପାଖରେ ଶାନ୍ତି ଥାଏ। ଶିଶୁ ଏଥିପାଇଁ ହସୁଥାଏ, କାରଣ ସେ ବର୍ତ୍ତମାନକୁ ନେଇ ବଞ୍ଚିଥାଏ। ଅତୀତ ଆଉ ଭବିଷ୍ୟତକୁ ଭୁଲି ବର୍ତ୍ତମାନକୁ ଠିକ୍ କରିଦେଲେ ଜୀବନ ସୁନ୍ଦର ହୋଇଯାଏ।